ଗୀତାରେ କୁହାଯାଇଛି ଯେ ସମାଲୋଚନା ନ କରିବାକୁ ଚେଷ୍ଟା କର। ଶାନ୍ତି ଏବଂ ସୁଖ ଦେଖିବ ତୁମକୁ ସଂଖ୍ୟା ଖୋଜିବାକୁ ପଡ଼ିବ ନାହିଁ। ମନେ ରଖ, ସବୁବେଳେ କ'ଣ ଦେଖାଯାଉଛି ତାହା ଦେଖ ନାହିଁ, କ'ଣ ଲୁଚି ରହିଛି ତାହାକୁ ଦେଖ। ସବୁବେଳେ ଗୋଟିଏ କଥା ମନେ ରଖ, ଏଠାରେ ଲୋକମାନେ ନିଜର ଭୁଲକୁ ଗ୍ରହଣ କରନ୍ତି ନାହିଁ, ତେବେ ସେମାନେ କାହାକୁ ନିଜର ଭାବରେ କିପରି ଗ୍ରହଣ କରିବେ? ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ପ୍ରତିଦିନ